ଓଡ଼ିଶା ପାଲଟିଛି ତତଲା କଢ଼େଇ। ବଢ଼ି ଚାଲିଛି ତାପମାତ୍ରା, ପାରଦ ଛୁଇଁଲାଣି 43 ଡିଗ୍ରୀ ଉପରେ। ବୈଶାଖ ନ ହେଉଣୁ ଚିନ୍ତା ବଢ଼ାଇଲାଣି ତାତି, ଯାହାକୁ ନେଇ ଏବେ ଚିନ୍ତାରେ ନିରୀହ ଜୀବଜନ୍ତୁ। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ଜୀବଜନ୍ତୁ। ତେବେ ସଙ୍ଗୀନ ସ୍ଥିତିରେ ସେଫ୍ ବାର୍ଡ ଅଭିଯାନ ଆଣିଛି YFS। ବଢ଼ିବାରେ ଲାଗିଛି ପ୍ରଚଣ୍ଡ ତାତିର ପ୍ରଭାବ, ପାଣି ମୁନ୍ଦେ ପାଇଁ ବିକଳ ହେଉଛି ମନୁଷ୍ୟ ସମାଜ। ଗାଁଠୁ ସହର ସବୁଠି ପାଣିର ସମସ୍ୟା, ଟାଇଁ ଟାଇଁ ଖରାରେ ପାଣି ମୁନ୍ଦେ ପିଇବାକୁ ଡହଳ ବିକଳ ହେଉଛନ୍ତି ନିରୀହ ଜୀବଜନ୍ତୁ। ତେବେ ଏହି ପକ୍ଷୀମାନଙ୍କୁ ପାଣି ଯୋଗାଇବାର ଅଭିନବ ପ୍ରୟାସ କରିଛନ୍ତି YFS ସଂଗଠନର କିଛି ଯୁବକ। ଏ ପ୍ରୟାସ କେବଳ ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଚାଲୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି YFS ଭୁବନେଶ୍ୱରର ସଂଯୋଜକ ସୁବ୍ରତ ପଟ୍ଟନାୟକ। ଦେଖନ୍ତୁ, ୟୁଥ୍ଫର୍ ସେବା ଗୋଟିଏ ସର୍ବଭାରତୀୟ ସ୍ତରର ସ୍ୱେଚ୍ଛାସେବୀ ସଂଗଠନ। ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଭିତରେ ପର୍ଯ୍ୟାବରଣ ବି ଗୋଟିଏ ବିଷୟ ରହିଛି। ତ ପର୍ଯ୍ୟାବରଣକୁ ଆମେ ନେଇକି ଯେଉଁ ୟୁଥ୍ଫର୍ ସେବା, ଏଇ ଯେଉଁ ସେଫ୍ ବାର୍ଡ କ୍ୟାମ୍ପେନ୍ ଯେଉଁ ଆମେ ଆଜି କରୁନାହୁଁ, ଏଇଟା ଦୀର୍ଘ 4 ବର୍ଷ ହେଲା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଆମେ କରିଆସୁଛୁ। ତ ଏଇ ବର୍ଷ ଆମେ ଯୋଜନା କରିଛୁ କି ଯେ କେବଳ ଭୁବନେଶ୍ୱର ଆମେ କରିବୁନୁ, କି ସାରା ଓଡ଼ିଶାରେ ବି ଏଇ ଜିନିଷଟା ହେବା ଦରକାର। ତ ଆଜିର କାର୍ଯ୍ୟକ୍ରମରେ ଆମେ ଡୁମଡୁମା ଅଞ୍ଚଳରେ ଥିଲା, ଆମେ ଡୁମଡୁମାକୁ ଆସିଛୁ। ତ ଏଠି ଆମେ ଡୋର୍ ଟୁ ଡୋର୍ ବୁଲୁଛୁ ଲୋକମାନଙ୍କ ପାଖକୁ, ଯେଉଁମାନଙ୍କ ଘର ବାଡ଼ି ବଗିଚା ବି କିଛି ଗଛ ଅଛି ସେଠି, ଯେଉଁମାନଙ୍କୁ ଆମେ ଗୋଟିଏ ପାଣିର ପାତ୍ର କରିଛୁ, ଯେଉଁଟାକି ମାର୍କେଟରୁ ବି ଆମେ କିଣି ଆଣିଛୁ, ଯେଉଁଟାକି ଆମେ ସେଇ ଘର ପରିବାର ସହିତ ମିଶୁଛୁ, ସେମାନଙ୍କୁ ଆ ବିଷୟରେ ଆୱାର୍ କରୁଛୁ, ତା ସହିତ ତାଙ୍କର ସେଇ ବଗିଚାରେ ଥିବା ଗଛରେ ଆମେ ବାନ୍ଧୁଛୁ। ଗଛ ଡାଳରେ ଆଶ୍ରୟ ନେଉଥିବା ପକ୍ଷୀମାନଙ୍କର ଶୋଷ ମେଣ୍ଟାଉଛି YFS ର ଏହି ସୁନ୍ଦର ପାଣିପାତ୍ରଟି। ଘରକୁ ଘର ବୁଲି ଲୋକମାନଙ୍କୁ ଏହି ଅଭିଯାନ ବିଷୟରେ ବୁଝାଉଛନ୍ତି କିଛି ଯୁବକ। ଏ ମାଟି ପାତ୍ରଟି ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ଏ ଅଭିଯାନ ଲୋକମାନଙ୍କ ପାଖରେ ବେଶ ଆଦୃତ ଲାଭ କରିଛି। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ। ଏଇଟା ହେଉଛି ସେଫ୍ ବାର୍ଡ, ସେଇଟା ୟୁଥ୍ ଫର୍ ସେବା ଯେଉଁ ଅର୍ଗାନାଇଜେସନ୍ ଅଛି ସେମାନେ ଆସିକି ଲଗାଇଛନ୍ତି। ଏଇଥିପାଇଁ ଯେ ଯେଉଁ ଖରାଦିନ ଏତେ ଖରା ହେଉଛି ଯେ ଭୁବନେଶ୍ୱରରେ ପାଣି ଟିକେ ମିଳୁନି, ମଣିଷମାନଙ୍କ ପାଇଁ ତ ମିଳୁନି, ଆଉ ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି, ତେଣୁ ଏଇଟା ଲଗାଇଲା ମାନେ ପକ୍ଷୀମାନେ ଆସିକି ଏଠି ପିଇବେ, ପାଣି ଟିକେ ପିଇବେ, ଔଷଧ ମେଣ୍ଟାଇବେ, ଆଉ ସେଥିପାଇଁ କରିଛନ୍ତି। ଏଇଟା ବହୁତ ଭଲ ପଦକ୍ଷେପ ତାଙ୍କର। ସବୁଦିନ ପକ୍ଷୀମାନେ ମାନେ ସେ ଆମର ପ୍ରକୃତିର ଅବଦାନ ନା, ସେମାନେ ଅଭିୟସ୍ଲି ବଞ୍ଚିବା କଥା, ତେଣୁ ମୁଁ ଏଇଟା ବହୁତ ଇଏ ଫିଲ୍ କରୁଛୁ, ମାନେ ଖୁସି ଲାଗୁଛି ମୋତେ ଯେଉଁ ଏମିତି କାମ କରିବାକୁ। ନିଜେ ବଞ୍ଚିବା ସହ ପରିପାର୍ଶ୍ୱରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ, ତେବେ ଯାଇ ପରିବେଶର ସଠିକ୍ ସନ୍ତୁଳନ ହୋଇପାରିବ। ଘର ଆଗରେ, ନିଜ ବାଡ଼ି ବଗିଚାରେ କିମ୍ବା ଛାତ ଉପରେ ଏଭଳି ପାଣିପାତ୍ର ରଖି ପକ୍ଷୀମାନଙ୍କୁ ପାଣି ଯୋଗାଇବା ସହ ସମାଜକୁ ବାର୍ତ୍ତା ଦେଇଛନ୍ତି ସଂଗଠନର କର୍ମୀ ପ୍ରଣତି ନାୟକ। ଆଚ୍ଛା, YFS ର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଦେଖିଲୁ ବହୁତ ଏବେ ଖରା ହେଉଛି, କରୋନା ଚାଲିଥିଲା ବେଳେ ବି ମାନେ ପକ୍ଷୀମାନଙ୍କ କଥା ବି ଟିକେ ବୁଝିବାକୁ ପଡ଼ିବ, ସେମାନଙ୍କୁ ବି କିଛି ଖାଦ୍ୟ ପାଣି ତାଙ୍କର ବି ଦରକାର ହେଉଛି। ଆମେ ବି ଦେଖୁଛୁ ଏତେ ଖରାରେ ଆମେ ମାନେ ଲୋକ ସଂସ୍ପର୍ଶରେ ବେହୋସ ହେଇଯାଉଛନ୍ତି, ତ ପକ୍ଷୀମାନଙ୍କୁ ତ ନିହାତି ବଞ୍ଚାଇବାକୁ ପଡ଼ିବ। ତ ଆମେ ସେଥିପାଇଁ କିଛି ପ୍ରୟାସ କରୁଛୁ ଯେ ଘର ଘର ବୁଲି ଲୋକଙ୍କର ଯେଉଁ ଘରମାନଙ୍କରେ ଗଛ ଅଛି ତ ତାଙ୍କୁ ବି ଟିକେ ମାନେ ବୁଝାଉଛୁ ଯେ ଏମିତି ପାଣି ଫାଣି ସବୁଦିନ ଟିକେ ଦେବା ପାଇଁ, ଆଉ ସମସ୍ତେ ଯଦି ଏମିତି ମାନେ ନିଜ ନିଜ ଘରେ କିଛି ପାତ୍ରରେ ବି ଦେବେ ତ ବହୁତ ପକ୍ଷୀ ଏଥିରେ ଉପକୃତ ହୋଇପାରିବେ। ସଂଗଠନର ଏହି ଅଭିଯାନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ପ୍ରକୃତିର ସୁରକ୍ଷା ପାଇଁ YFS ଆଗାମୀ ଦିନରେ ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଂଗଠନର କର୍ମୀ। ରାଜ୍ୟରେ ପ୍ରବଳ ଉତ୍ତାପ ଏବଂ ତା ସହିତ ଜଳକଷ୍ଟ ମଧ୍ୟ ଲାଗି ରହିଛି, ଆଉ ସେହି ପ୍ରବଳ ଉତ୍ତାପ ହେତୁ ମନୁଷ୍ୟ ସମାଜ କେବଳ ନୁହେଁ, ପକ୍ଷୀ ଜୀବଜନ୍ତୁମାନେ ମଧ୍ୟ ଅନେକ କଷ୍ଟ ଭୋଗୁଛନ୍ତି। ଏହି ପ୍ରବଳ ଉତ୍ତାପ ଯୋଗୁଁ ଗାଡ଼ିଆ ପୋଖରୀ ମଧ୍ୟ ଶୁଖିଲା ପଡ଼ିଛି। ତେବେ ଏହି ନିରୀହ ପକ୍ଷୀ ପଶୁମାନଙ୍କୁ ବା ଏହି ନିରୀହ ପକ୍ଷୀମାନଙ୍କୁ ପାଣି ମୁନ୍ଦେ ଦେବା ପାଇଁ YFS ବା ୟୁଥ୍ ଫର୍ ସେବା ନାମକ ଏକ ସଂଗଠନ କରିଛି ଭିନ୍ନ ଏକ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।